Audio Jungle. गुड मॉर्निंग ओडिशा। तो आज हूँ अगस्ट 15 शुक्रवार। तो चलतु जाना आज दिन टॉप 10 ब्रेकिंग न्यूज। ट्रम्पଙ୍କ ଧମକ ଟାରିଫ ୱାର ମଧ୍ୟରେ ରୁଷିଆ ଗସ୍ତ କରିବେ ଜୟଶଙ୍କର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ପରେ ଭାରତ ଏବଂ ରୁଷିଆ ମଧ୍ୟରେ ସମ୍ପର୍କ ବହୁତ ନିବିଡ଼ ହେଉଛି। ସମ୍ପ୍ରତି ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷିଆ ଗସ୍ତ କରିଥିଲେ ଏବଂ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହିତ ମସ୍କୋରେ ଅନେକ ଶୀର୍ଷ ନେତାଙ୍କୁ ଭେଟିଥିଲେ। ଏବେ ଖବର ଆସିଛି ଯେ ଭାରତୀୟ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ମଧ୍ୟ ଖୁବ୍ ଶୀଘ୍ର ରୁଷିଆ ଗସ୍ତ କରିବେ ଏବଂ ସେଠାରେ ରୁଷିଆ ବୈଦେଶିକ ମନ୍ତ୍ରୀ ସେରଗେ ଲାଭରୋଭଙ୍କୁ ଭେଟିବେ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରକୁ ମାଡ଼ି ଆସୁଛି ବିପଦ। ଶ୍ରୀମନ୍ଦିର ସୁରକ୍ଷା ସହ ପରିହାସ ପରିକ୍ରମା ପ୍ରକଳ୍ପରେ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ। ଖୋଲାଖୋଲି ସୁରକ୍ଷା କର୍ମୀଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତ। ମଦ ନିଶାରେ ହେଉ ଅବା ଅଜାଣତରେ ହେଉ ପୁରୀ ପୋଲିସକୁ ଦିଆଯାଇଛି ଚ୍ୟାଲେଞ୍ଜ। ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ବୁଢ଼ୀମା ମନ୍ଦିର ପଥର କାନ୍ଥରେ ଦିଆଯାଇଛି ଧମକପୂର୍ଣ୍ଣ ବାର୍ତ୍ତା। ଏଥିରେ ଲେଖାଯାଇଛି ମନ୍ଦିର ଭାଙ୍ଗିବ ଆତଙ୍କବାଦୀ। ଏହା ସହ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ଫୋନ୍ କର ନ କଲେ ମହାତାଣ୍ଡବ ବୋଲି ଲେଖାଯାଇଛି। ଏହା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ ମଧ୍ୟ ଲେଖାଯାଇଛି। ଦୁଇଟି ସ୍ଥାନରେ ଏପରି ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 3 ଦିନ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 15 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ରୋକିବାକୁ ପଦକ୍ଷେପ। ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ କରାଯିବ ସେଫ୍ କ୍ୟାମ୍ପେନ୍। ସେଫ୍ କ୍ୟାମ୍ପେନ୍ କରିବ ଉଚ୍ଚଶିକ୍ଷା ବିଭାଗ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ଗତ କିଛି ଦିନ ହେବ କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆତ୍ମହତ୍ୟା ମାମଲା ବୃଦ୍ଧି ପାଇବାରେ ଲାଗିଛି। ତେବେ ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ରୋକିବାକୁ ପଦକ୍ଷେପ ନିଆଯିବ। ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ସେଫ୍ କ୍ୟାମ୍ପେନ୍ କରାଯିବ। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ଚାଲିଲା ଅଶ୍ଳୀଳ ଫିଲ୍ମ, ଭିଡ଼ିଓ ହେଲା ଭାଇରାଲ। କ୍ଲାସ ରୁମ୍ରେ ଚାଲିଲା ଅଶ୍ଳୀଳ ଫିଲ୍ମ, ଭାଇରାଲ ହେଲା ଭିଡ଼ିଓ। ମଧ୍ୟପ୍ରଦେଶର ରାଜଗଡ଼ର ସୁଆଥାଲିଆରେ ଥିବା ପ୍ରଧାନମନ୍ତ୍ରୀ ଶ୍ରୀ ସରକାରୀ ବାଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଛାତ୍ରମାନେ ସ୍ମାର୍ଟ କ୍ଲାସରେ ଅଶ୍ଳୀଳ ଭିଡ଼ିଓ ଦେଖୁଥିବାର ଦେଖିବାକୁ ମିଳିଥିଲା। ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଶିକ୍ଷା ବିଭାଗରେ ହଇଚଇ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ଟେନସନ ବଢ଼ାଇପାରେ ଇପିଏଫ୍ଓର ନୂଆ ନିୟମ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏଏନ୍ ତିଆରି ପ୍ରକ୍ରିୟାରେ ଏକ ବଡ଼ ପରିବର୍ତ୍ତନ କରିଛି। ଅଗଷ୍ଟ 1 ଠାରୁ ନୂତନ ୟୁଏଏନ୍ ପାଇଁ ଆଧାର କାର୍ଡ଼ ସହିତ ଫେସ୍ ଅଥେଣ୍ଟିକେସନ୍ ବାଧ୍ୟତାମୂଳକ କରାଯାଇଛି। ଏହି କାମ କେବଳ ୟୁଏମ୍ଏଏନ୍ଜି ଆପ୍ ମାଧ୍ୟମରେ କରାଯାଇପାରିବ, କିନ୍ତୁ ଏହି ନୂତନ ନିୟମ ଅନେକ କର୍ମଚାରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ପରବର୍ତ୍ତୀ ଖବର, ପଞ୍ଚାୟତକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ରାଜ୍ୟପାଳ ପରାମର୍ଶ ଦେଲେ, ସରକାର ସହମତି ଜଣାଇଲେ। 2026ରେ ପଞ୍ଚାୟତର ହେବ ପୁନର୍ଗଠନ। ଲୋକଙ୍କୁ ସହଜରେ ମିଳିବ ସରକାରୀ ସୁବିଧା। ଅନ୍ୟପକ୍ଷେ ସରକାରଙ୍କ ନିଷ୍ପତ୍ତିକୁ ନେଇ କଟାକ୍ଷ ବାଣ ମାରିଛନ୍ତି ବିରୋଧୀ। ତୃଣମୂଳ ସ୍ତରରେ ପହଞ୍ଚିବ ସରକାରୀ ଯୋଜନା। ପଞ୍ଚାୟତ ସ୍ତରରେ ଜଣେ ବି ହିତାଧିକାରୀ ସରକାର ଯୋଜନାରୁ ବଞ୍ଚିତ ହେବେନି। ଏହି ଲକ୍ଷ୍ୟକୁ ପୂରା କରିବାକୁ ପଞ୍ଚାୟତ ସଂଖ୍ୟା ବୃଦ୍ଧି ଫର୍ମୁଲା ଦେଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ରାଜ୍ୟପାଳଙ୍କ ପରାମର୍ଶକୁ ରାଜ୍ୟ ସରକାର ଗ୍ରହଣ କରିବା ସହ ସମ୍ମତି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଉ ମୁଣ୍ଡ ଉପରେ ଝୁଲିବନି ତାର, ମାଟି ତଳେ ଯିବ ବିଦ୍ୟୁତ୍ ଓ ଟେଲିକମ୍ କେବୁଲ। ଆଉ ମୁଣ୍ଡ ଉପରେ ଝୁଲିବନି ବିଦ୍ୟୁତ୍ କି ଟେଲିକମ୍ ତାର, ବ୍ରହ୍ମପୁର ସହର ହେବ କେବୁଲ ମୁକ୍ତ। ଏନେଇ ବିଦ୍ୟୁତ୍ ବିତରଣ ସଂସ୍ଥା ଓ ଟେଲିକମ୍ କମ୍ପାନୀକୁ କଡ଼ା ଚିଠି ଲେଖିଛି ମହାନଗର ନିଗମ। ମାଟି ତଳେ କେବୁଲ ଯିବା ନେଇ ବ୍ରହ୍ମପୁର ମହାନଗର ନିଗମ ଯୋଜନା କରୁଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ରୂପରେଖ। ପରବର୍ତ୍ତୀ ଖବର, ସୁସ୍ଥ ରହିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ। ସରକାରୀ କାର୍ଯ୍ୟାଳୟରେ ଲାଗିବ ଡିସପ୍ଲେ ବୋର୍ଡ। ସରକାରୀ ହେଉ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଅଧିକାରୀଙ୍କ ଶାରୀରିକ ସୁସ୍ଥତା ନିହାତି ଆବଶ୍ୟକ। ବିଶେଷ କରି ଅଣସଂକ୍ରାମକ ରୋଗର ନିରାକରଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। କାର୍ଯ୍ୟାଳୟରେ ଡିସପ୍ଲେ ବୋର୍ଡ ଲଗାଇବା ପାଇଁ ଚିଠି ହୋଇଛି। ଅଧିକ ତେଲ ଓ ଚିନି ଖାଇବେ ନାହିଁ ସରକାରୀ ଅଧିକାରୀ। ସରକାରୀ କାର୍ଯ୍ୟାଳୟରେ ଲାଗିବ ଡିସପ୍ଲେ ବୋର୍ଡ। ଅଏଲ୍ ଆଣ୍ଡ ସୁଗାର ବୋର୍ଡ ଲଗାଇବାକୁ ସରକାରଙ୍କ ନିର୍ଦ୍ଦେଶ। ତେଲ ଚିନି ଠାରୁ ଦୂରେଇ ରହିବାକୁ ପରାମର୍ଶ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ, କର୍ମକ୍ଷେତ୍ରରେ ବି ଶାରୀରିକ ପରିଶ୍ରମ କରନ୍ତୁ। ପରବର୍ତ୍ତୀ ଖବର, ଏଣିକି ରବିବାର ଓ ଛୁଟି ଦିନରେ ହେବ ଚାଷୀ ପଞ୍ଜୀକରଣ। ନିର୍ଦ୍ଦେଶ ଦେଲା ସମବାୟ ବିଭାଗ। ଏଣିକି ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ। ଟାର୍ଗେଟ ପୂରଣ ହୋଇପାରୁନଥିବାରୁ ଚିନ୍ତା ପ୍ରକଟ କରିଛି ସମବାୟ ବିଭାଗ। ଯାହାପରେ ରବିବାର ଓ ଛୁଟି ଦିନରେ ଅଫିସ ଖୋଲାଯିବାକୁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ଅଗଷ୍ଟ 20 ତାରିଖରେ ସରିବ ଖରିଫ ଚାଷୀ ପଞ୍ଜୀକରଣ। ପରବର୍ତ୍ତୀ ଖବର, ସରିଲା କ୍ୟାବିନେଟ୍ ବୈଠକ। 7ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ସରିଲା କ୍ୟାବିନେଟ୍ ବୈଠକ, ହେଲା ବଡ଼ ଘୋଷଣା। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ସରିଲା ବୈଠକ। 6ଟି ବିଭାଗର 7ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ସମବାୟ ବିଭାଗରେ ହେବ ମଡେଲ ମଣ୍ଡି। ପ୍ରଥମ ପର୍ଯ୍ୟାୟରେ 300 କୋଟି ବ୍ୟୟରେ 38ଟି ମଣ୍ଡି ହେବ। ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ସୁବିଧା ରହିବ।
ପରବର୍ତ୍ତୀ ଖବର ଅମଲାଙ୍କୁ ସରକାରଙ୍କ ନାଲି ଆଖି ସମୂହ ଛୁଟିରୁ ଓହରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ଅମଲା ସଂଘର ସମୂହ ଛୁଟି ପ୍ରସଙ୍ଗ ଓହରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ଆନ୍ଦୋଳନରୁ ନ ଓହରିଲେ ସରକାର ଆବଶ୍ୟକୀୟ ପଦକ୍ଷେପ ନେବ ବୋଲି ଚେତାବନୀ ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଲୋକଙ୍କ କାମରେ ଅବହେଳା କଲେ ଦରମା ବନ୍ଦ ରହିବ, ବସିଲେ ସମସ୍ୟାର ସମାଧାନ ବାହାରିବ। କଥାବାର୍ତ୍ତା ହୋଇଛି, କ୍ୟାଡର ପୁନର୍ଗଠନ କଥା ରାଜସ୍ୱ ବିଭାଗ ପାଖକୁ ପଠାଯାଇଛି। ଅପେକ୍ଷା ନ କରି ସମୂହ ଛୁଟି ଗ୍ରହଣ ନୁହେଁ, ଛୁଟି ବାତିଲ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଯାଇଛି। ଅନ୍ୟମାନଙ୍କୁ ଛୁଟି ମଞ୍ଜୁର ହେବ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ଖବର ଅପ୍ରୀତିକର ପରିବେଶରେ ପାଠପଢ଼ା ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ବେଗ। ସ୍କୁଲ ଭଳି ରହୁନି, ଅପ୍ରୀତିକର ପରିବେଶରେ ପାଠ ପଢ଼ୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ରାଜ୍ୟର ଏକ ସ୍କୁଲ ପରିଦର୍ଶନ ବେଳର ଉଦାହରଣ ଦେଇ ଉଦ୍ବେଗ ପ୍ରକାଶ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍କୁଲ ପରିସରକୁ ଶିକ୍ଷା ଉପଯୋଗୀ ରଖିବାକୁ ଶିକ୍ଷକର ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଆହ୍ୱାନ କଲେ ମନ୍ତ୍ରୀ। ପରବର୍ତ୍ତୀ ଖବର ଖୁବ୍ ଶୀଘ୍ର ଫେରିବ ତାରାଂ ସିଂ। ଆରମ୍ଭ ହୋଇଗଲାଣି ଗଦର 3ର କାମ। ସନି ଦେଓଲ ଏବଂ ଅମିଷା ପଟେଲଙ୍କ ଅଭିନୀତ ଫିଲ୍ମ ଗଦର 2 ମୁକ୍ତି ଲାଭ କରିବାକୁ 2 ବର୍ଷ ପୂରିଛି। ବର୍ତ୍ତମାନ ଏହାର ନିର୍ଦ୍ଦେଶକ ଅନିଲ ଶର୍ମା ଫିଲ୍ମର ଭବିଷ୍ୟତ ଯୋଜନା ବିଷୟରେ ସୂଚନା ଦେଇଛନ୍ତି। ଏକ ସାକ୍ଷାତକାରରେ ଅନିଲ ଶର୍ମା ଗଦର 2ର ସବୁଠାରୁ ଖାସ୍ କଥା କହିବା ସହିତ ଗଦର 3 ପାଇଁ ଯୋଜନା ଚାଲିଥିବା କଥା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର ଜାରି ହେଲା ବିଶ୍ୱର ଟପ୍ 20 ଧନୀ ତାଲିକା। ରେକର୍ଡ ସମ୍ପତ୍ତି ସହ ଶୀର୍ଷରେ ସ୍ପେସ୍ ଏକ୍ସ ମାଲିକ ଏଲନ ମସ୍କ। ବିଶ୍ୱର ଧନୀ ତାଲିକାରେ ସାମିଲ ହେଲେ 2 ଭାରତୀୟ। ନିକଟରେ ପ୍ରକାଶ ପାଇଁ ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ତାଲିକା। ଏଥିରେ ବିଶ୍ୱର ଟପ୍ 20 ଜଣ ଧନୀ ବ୍ୟକ୍ତିଙ୍କ ନାଁ ରହିଛି। ରିପୋର୍ଟ ଅନୁସାରେ ଏଥିରେ ପ୍ରଥମ ସ୍ଥାନରେ ରହିଛନ୍ତି ସ୍ପେସ୍ ଏକ୍ସ ମାଲିକ ଏଲନ ମସ୍କ। ଏହି ତାଲିକାରେ 2 ଭାରତୀୟ ବ୍ୟବସାୟୀ ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀ ମଧ୍ୟ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର ଏମ୍ଏଲ୍ଏ ଲ୍ୟାଡ୍ ୱେବ୍ ପୋର୍ଟାଲର ଶୁଭାରମ୍ଭ। ସରଳୀକୃତ ହେଲା CMSA ଗାଇଡଲାଇନ୍। ଏମ୍ଏଲ୍ଏ ଲ୍ୟାଡ୍ ୱେବ୍ ପୋର୍ଟାଲର ଶୁଭ ଉନ୍ମୋଚନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସଭା ଭବନରେ ଏହାର ଶୁଭାରମ୍ଭ କରିଛନ୍ତି। ଏହା ସହିତ CMSAର ସରଳୀକୃତ ଗାଇଡଲାଇନ୍ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୁଧବାର କ୍ୟାବିନେଟ୍ ବୈଠକ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କ ଉପସ୍ଥିତିରେ ଉନ୍ମୋଚିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ବା MLA ଲ୍ୟାଡ୍ ନିର୍ଦ୍ଦେଶାବଳୀର ସରଳୀକରଣ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଏହି ପରିବର୍ତ୍ତିତ ନିର୍ଦ୍ଦେଶାବଳୀ ସ୍ୱଚ୍ଛ, ସରଳ ଓ ସମୟ ଉପଯୋଗୀ ହୋଇପାରିଛି।